ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କଷଟି ଗ୍ରାମରେ ଗୋରୁ ବେପାରୀଙ୍କ ଆକ୍ରମଣରେ ଶିକାର ହୋଇଥିବା କଷଟି ଗ୍ରାମର ସନ୍ତୋଷ ପରିଡ଼ାଙ୍କୁ ଡାକ୍ତର ଆଜି ମୃତ ଘୋଷଣା କରିଛନ୍ତି। ଦୀର୍ଘ 13 ଦିନର ସଂଗ୍ରାମ ପରେ ସେ ହାରିଯାଇଛନ୍ତି ଜୀବନ ଯୁଦ୍ଧରେ। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 10 ଲକ୍ଷ ଟଙ୍କାର ସହାୟତା ତାଙ୍କ ପରିବାରକୁ ଘୋଷଣା କରିବା ସହିତ ଜଣକୁ ନିଯୁକ୍ତି ଦେବେ ବୋଲି କହିଛନ୍ତି। ତିହିଡ଼ି ଥାନା ଅଧୀନସ୍ଥ କଷଟି କେସ୍ରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀକୁ ଧରିବାକୁ ପ୍ରତିଶ୍ରୁତି ଦେବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ନିବେଦନ କରିଛନ୍ତି ଭଦ୍ରକର ଏସ୍ପି ଏବଂ 24 ଘଣ୍ଟିଆ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି ଭଦ୍ରକ ଜିଲ୍ଲାରେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି। ସମସ୍ତଙ୍କୁ ନମସ୍କାର। ଗତ 30/5/25 ତାରିଖ ତିହିଡ଼ି ଥାନାରେ ରୁଜୁ ହୋଇଥିବା ମକଦ୍ଦମା ନମ୍ବର 197/25ରେ ପୋଲିସ ବିଭିନ୍ନ ସ୍ଥାନରୁ ଚଢ଼ଉ କରି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ 12 ଜଣ ମୁଦାଲା ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଅନ୍ୟ ସମସ୍ତ ମୁଦାଲାମାନଙ୍କୁ ଆମେ ଗିରଫ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ। ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ପରିବାର ମଧ୍ୟରୁ ଜଣକୁ ନିଯୁକ୍ତି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତା ବ୍ୟତୀତ ପୋଲିସ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେପରି ସମସ୍ତ ମୁଦାଲା ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ସେମାନେ ଯେଉଁଠି ନା ବି ଥାଆନ୍ତୁ, ସମସ୍ତଙ୍କୁ ଗିରଫ କରାଯିବ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ପୋଲିସ ଏବଂ ପ୍ରଶାସନକୁ ସହାୟତା କରନ୍ତୁ।